ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ ଷ୍ଟାର୍ଟ କରୁ କରୁ ମୁଁ ଚା କରିବା ବି ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ଚା ହେଇଗଲା। ତାପରେ ଚାକୁ ଢାଳିଦେଲି 2 କପ୍ରେ। ତାପରେ ଗୋଟିଏ କପ୍ ମୋ ଶାଶୁ ମାଆଙ୍କୁ ଦେଲି ଆଉ ଗୋଟିଏ କପ୍ ମୋର। ଏଇ ପାଗରେ ଟିକେ ରେଡ୍ ଟି ପିଇବାକୁ ଭଲ ଲାଗେ, ତେଣୁ ମୁଁ ରେଡ୍ ଟି କରିଥିଲି। ତାପରେ ମୁଁ ରୋଷେଇ କରିବାକୁ ଚାଲି ଆସିଲି। ରୋଷେଇରେ ମୁଁ ଆଜି କରୁଛି ପନିର। ଷ୍ଟାଇଲ୍ ମାରିକି ଟିକେ ପନିରକୁ କାଟିଦେଲି। ତାପରେ କିଛି ପିଆଜ ଆଣିକି କାଟିଦେଲି। ପିଆଜକୁ କାଟି ସାରିବା ପରେ ଆଳୁକୁ ଟିକେ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ପନିରକୁ ମଧ୍ୟ ଟିକେ ଫ୍ରାଏ କରିଲି। ତାପରେ ବାଡ଼ି ଆଡ଼କୁ ଚାଲିଲି, କାରଣ ଧଣିଆ ପତ୍ର ଆଣିବାକୁ ଯାଇଥିଲି। ଦେଖିଲି କାଲି ରାତିରେ ବର୍ଷାରେ ଧଣିଆ ପତ୍ର ଗୁଡ଼ିକ ପୁରା ଶୋଇଯାଇଛି। ଧଣିଆ ପତ୍ର ଆଣିକି କଞ୍ଚା ଲଙ୍କା, ଧଣିଆ ପତ୍ର, ଟମାଟୋ ଏବଂ କାଜୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ଟିକେ ମସଲାକୁ ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ କିଛି ମସଲା ଗୁଣ୍ଡ ଆଡ଼୍ କରି କିଛି ପାଣି ବି ମଧ୍ୟ ଆଡ଼୍ କରିଦେଲି। ତାପରେ କିଛି ରଖିଥିବା ପେଷ୍ଟକୁ ମୁଁ ସେଥିରେ ଆଡ଼୍ କଲି। ଆଡ଼୍ କରିସାରିଲା ପରେ କିଛି ଟାଇମ୍ କଷିଲି। ପୁଣି ଟିକେ ପାଣି ଆଡ଼୍ କରିଦେଲି, କାରଣ ଲାଗିଯିବ ନହେଲେ ପାଣି ନଦେଲେ। ତାପରେ ପୁଣି ପନିର ଏବଂ ଆଳୁକୁ କଷିଦେଲି ପକେଇକି। ତାପରେ ଖାଇସାରିବା ପରେ ଟିକେ, ଯେହେତୁ ପାଗଟା ଟିକେ ମାନେ ବର୍ଷା ପାଗ ହେଇଥିଲା, ତେଣୁ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠି ଦେଖିଲି ତ ଚା କଲି। ଚା କରିସାରିବା ପରେ ରାତିରେ ମୁଁ ପୁରୀ ସହିତ ଚା ପିଇଥିଲି, କାରଣ ମୋତେ ପୁରୀ ସହିତ ଚା ବହୁତ ଭଲ ଲାଗେ। ତାପରେ ଖାଇସାରିବା ପରେ ମୁଁ ଟିକେ ଫେସ୍ ୱାଶ୍ କରିଥିଲି। ଯେହେତୁ ଏବେ ୱିଣ୍ଟର୍ ଚାଲିଛି, ତ ଫେସ୍ରେ ଟିକେ ମୁଁ ମଶ୍ଚରାଇଜର୍ ଲଗାଇ ଦିଏ ଫେସ୍ ୱାଶ୍ କରିକି ଫେସ୍କୁ। ତ ଏବେ ମୁଁ ଟିକେ ମଶ୍ଚରାଇଜର୍ ଲଗାଇ ଦେଉଛି। ମଶ୍ଚରାଇଜର୍ ଲଗାଇ ସାରିଲା ପରେ ମୁଁ ଶୋଇବାକୁ ଚାଲିଲି। ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you.